ସାର୍ ସମସ୍ତେ ମାସ୍କ ଲଗେଇଛନ୍ତି, ମୁଁ ଲଗେଇନି କୋଉଠି କାହା କାହା ମୁହଁ ଦେଖା ହଉ। କେତେ ଲୋକ ଖାଉଛନ୍ତି, କେତେ ଲୋକ କେତେ ଲୋକଙ୍କ ଖାଇବା ପାଇଁ ହେଇଛି? ସାର୍ ଖାଇବା ପାଇଁ 2000 ଲୋକଙ୍କ ପାଇଁ ହେଇଛି। ସାର୍ ସେଇଟା ଆମେ ଶୃଙ୍ଖଳାରେ କେମିତି ଶାନ୍ତି ଶୃଙ୍ଖଳାର ଆମେ ସାର୍ ସେଇଟା ଆମେ ଟିକେ କ'ଣ କ'ଣ ଆଇଟମ୍ ସବୁ ହେଇଛି ଆଇଟମ୍? ସାର୍ ଚିକେନ୍ ମାଛ ଫାଛ ଆଇଟମ୍ ହେଇଛି। ଆଉ ସବୁ ମିଟିଂରେ ସବୁ କିଏ କିଏ ଯୋଗ ଦେଇଛନ୍ତି? ମିଟିଂରେ ସାର୍ ଆମର ଦେଇଛନ୍ତି ରଞ୍ଜନ ସାହୁ, ପାପା ଭାଇ, ଆମର ଭେମୁକେଶ ରାୟ। ସାର୍ ସେମିତି କିଛି ନାହିଁ, ଆମର ସୁରକ୍ଷାରେ ଆମେ କେମିତି କ'ଣ କାମ ଚଳେଇବୁ ସେଇଟା ଆମେ ଗାଁରେ ଯେହେତୁ ପ୍ରୋଗ୍ରାମ୍ ହେଉଛି, ପଞ୍ଚାୟତରେ 2 ପଞ୍ଚାୟତ ଥିଲା, ଆଉ ଆମେ କୋଭିଡ଼ ନିୟମ ମାନିକି କରିଛୁ। ଗାଁରେ ଯେହେତୁ ହେଉଛି ତ ସେ ଆମେ ଗାଁ ଲୋକମାନଙ୍କୁ ଦେଖିବା ପାଇଁ ପଳେଇ ଆସନ୍ତି, ଆମେ ସବୁ କୋଭିଡ଼ ନିୟମ ମାନିକି ସବୁ କରୁଛୁ। ଦେଖନ୍ତୁ, କୋଭିଡ଼ କଟକଣା ଭିତରେ ସବୁ ନିୟମ ମାନିକି ପ୍ରୋଗ୍ରାମ୍ ହେଉଛି। ଯେହେତୁ ଗାଁରେ ହେଉଛି, ଗାଁରେ କିଛି ଲୋକ ଆସିଛନ୍ତି, ତେଣୁ ସମସ୍ତଙ୍କୁ କୋଭିଡ଼ କଟକଣା ମାନିକି ଏ ପ୍ରୋଗ୍ରାମ୍ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।